ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। 10 ମାସର ଗର୍ଭବତୀ ସ୍ତ୍ରୀକୁ ମାଡ଼ ମାରିବା ଅଭିଯୋଗରେ ସ୍ୱାମୀକୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ପିଟିଛନ୍ତି ପଡ଼ୋଶୀ। କାରଣ 10 ମାସ ଗର୍ଭବତୀ ସ୍ତ୍ରୀକୁ ମାଡ଼ ମାରିବା ଓ ପତ୍ନୀଙ୍କୁ ସହଯୋଗ କରୁଥିବା ମହିଳାମାନଙ୍କୁ ଗାଳିଗୁଲଜ କରୁଥିବା ସ୍ୱାମୀକୁ ମହିଳାମାନେ ଏକାଠି ହୋଇ ପାନେ ଦେଇଛନ୍ତି। ଅମଣିଷ ପଣିଆର ସୀମା ଲଙ୍ଘନ କରିଥିବା ସ୍ୱାମୀଙ୍କୁ ଘର ସମ୍ମୁଖ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ବହେ ପିଟିବା ପରେ ମହିଳାମାନେ ପୋଲିସରେ ଜିମା ଦେଇଛନ୍ତି। ଘଟଣାଟି ଘଟିଛି ଧଉଳି ଥାନା କୃଷ୍ଣପୁର ଅଞ୍ଚଳର ଚର୍ଚ୍ଚାର ବିଷୟ ହୋଇଛି। କାରଣ ସୂଚନା ଅନୁସାରେ କୃଷ୍ଣପୁର ଗ୍ରାମର ରହୁଥିବା ଋଷିକେଶଙ୍କ ସ୍ତ୍ରୀ ମିଟି 10 ମାସର ଗର୍ଭବତୀ ଥିଲେ। ସେ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିଲା ବେଳେ ଋଷିକେଶ ତାଙ୍କୁ ହସ୍ପିଟାଲ ନେବା ବଦଳରେ ଓଲଟା ମାଡ଼ ମାରିଥିଲେ। ଘଟଣା ଜାଣିବା ପରେ ପଡ଼ୋଶୀ ନମିତା ମଲ୍ଲିକ 108 ଆମ୍ବୁଲାନ୍ସକୁ ଡକାଇ ମିଟିଙ୍କୁ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ। ମିଟି ସେଠାରେ ଗୋଟେ ପୁଅ ପିଲା ଜନ୍ମ ଦେଇଥିଲେ। ମିଟିକୁ ଧରି ନମିତା ହସ୍ପିଟାଲରୁ ଗ୍ରାମକୁ ଫେରିଲା ପରେ ହୃଷିକେଶ ଖୁସି ହେବା ବଦଳରେ ଓଲଟା ମାନେ କ୍ରୋଧାନ୍ୱିତ ହୋଇ ନମିତାଙ୍କ ସହ ପତ୍ନୀ ମିଟିକୁ ମଧ୍ୟ ମାଡ଼ ମାରିଥିଲେ। ଏହା ଦେଖି ପାଖ ପଡ଼ୋଶୀମାନେ ଆଉ ସମ୍ଭାଳି ପାରିନଥିଲେ। ମହିଳାମାନେ ଏକାଠି ହୋଇ ହୃଷିକେଶକୁ କାବୁ କରି ବିଦ୍ୟୁତ ଖୁଣ୍ଟରେ ବାନ୍ଧି ବହେ ପିଟିଥିଲେ। ଖବର ପାଇ ଧଉଳି ସରପଞ୍ଚ ପୂର୍ଣ୍ଣିମା ସାହୁ ଧଉଳି ଥାନା ପୋଲିସ ସେଠାରେ ପହଞ୍ଚି ହୃଷିକେଶକୁ ଥାନାକୁ ନେଇଥିଲେ। ଆଜି ହିଁ ଅପରାହ୍ନରେ ପୋଲିସ ନୋଟିସ୍ ଦେଇ ହୃଷିକେଶକୁ ଛାଡ଼ିଛି। ସୂଚନା ଅନୁସାରେ ହୃଷିକେଶ ଶ୍ୱଶୁର ଘର ଗାଁ କୃଷ୍ଣପୁରରେ ରହୁଛନ୍ତି। ଅଧିକାଂଶ ସମୟରେ ସେ ନିଶାଗ୍ରସ୍ତ ଅବସ୍ଥାରେ ମିଟିକୁ ମାରପିଟ କରୁଥିବା ଅଭିଯୋଗ ହୋଇଛି। ନିଶ୍ଚିତ ଭାବରେ ଆମେ କହିପାରିବା ସବୁ ସୀମା ଟପି ଯାଇଛନ୍ତି। ସ୍ୱାମୀ ଜଣେ 10 ମାସର ସ୍ତ୍ରୀକୁ ହିଁ ମାଡ଼ ମାରିଛନ୍ତି, ଯେତେବେଳେ ତାଙ୍କର ଗର୍ଭ କଷ୍ଟ ସମୟରେ ସେ ହସ୍ପିଟାଲ ନେବା ବଦଳରେ ସ୍ତ୍ରୀକୁ ଆହୁରି ଓଲଟା ମାରିଛନ୍ତି, ଯାହାଫଳରେ ସ୍ତ୍ରୀମାନେ ଅଲଗା ସ୍ତ୍ରୀମାନେ ରାଗି ଯାଇଛନ୍ତି ଆଉ ତାକୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧିକି ମାରମରି କରିଛନ୍ତି ନିଶ୍ଚିତ ଭାବେ ଆମେ କହିପାରିବା। ତ ନିଶ୍ଚିତ ଭାବରେ ଏହିସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।